ଭାଇମାନେ ଆପଣମାନଙ୍କୁ ମୁଁ ଏକ ନୂଆ ବ୍ଲଗ ଭିଡ଼ିଓରେ ସ୍ୱାଗତ ଜଣାଉଛି। ମୁଁ ଆଉ ଆମ ସାନ ଭାଇ ଆଜି ଆମେ ବିଲ ଆଡ଼େ ଯିମୁ। କାରଣ ବିଲରେ ସବୁ ଆପଣମାନେ ଜାଣିଥିବେ ଏଇଟା ଧାନ ବାହାରିବା ଟାଇମ୍। ଆପଣମାନେ ଯଦି ଧାନ ବାହାରୁଛି ଆପଣ ଦେଖିମୁ ଆଉ ବିଲ ଆଡ଼ିକି ଯିବା। ଆମେ ଆସି ବିଲରେ ପହଞ୍ଚିଗଲୁ। ଆପଣମାନେ ବିଲ ସବୁ ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ବିଲ ସବୁ ନ୍ୟାଚୁରାଲ ଦୃଶ୍ୟ ଦେଖାଉଛି। ବିଲର ନ୍ୟାଚୁରାଲ ଦୃଶ୍ୟ ଦେଖିଲେ ଏବେ ମୋ ସାନ ଭାଇ ଯୋଉ ଚନ୍ଦୁ ସେ ତାଳ ଗଛ ଉପରୁ ଚଢ଼ିବ। ଚାଲନ୍ତୁ ମୁଁ ଆପଣ ଦେଖୁଛି କେତେ ଉଞ୍ଚା ତାଳ ସବୁ ଚଢ଼ି ପାରିବ। ସେ ତାଳ ଗଛକୁ ଯାଉ ଯାଉ ସେ ପୁରା ବିଲରେ ପୁରା କାଦୁଅ ହେଇଯାଇଛି। ସିଏ ଏବେ ତାଳ ଗଛକୁ ଚଢ଼ିବ। ଚଢ଼ବେ ଦେଖିଆ ତୁ କେତେ ଚଢ଼ି ପାରିବୁ। ଧୋଉଥିବା ସମୟରେ ଆପଣମାନେ ଯଦି ଗଛର ନାଁ ଜାଣିଥିବେ କମେଣ୍ଟରେ ଜରୁର କହିବେ କି ଗଛ ଆପଣ ପୁରା ଦେଖେଇ ଦଉଛି। ଚଢ଼ିବ ଆପଣ କୁହନ୍ତୁ ସେ କେତେ ଚଢ଼ି ପାରିବ। ଚଢ଼ବେ ଚଢ଼ ଆଉ ଚଢ଼ିଯା। ଦେଖନ୍ତୁ ସେ ଅଧା ଅଧି ଚଢ଼ି ପାରିଲାଣି। ଫାଇନାଲି ଭିଡ଼ିଓ ଶେଷ ହୋଇଯାଇଛି। ଆପଣମାନଙ୍କୁ ଏଇ ଛୋଟିଆ ବ୍ଲଗ ଭିଡ଼ିଓ ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ ଭିଡ଼ିଓରେ। ଜୟ ଜଗନ୍ନାଥ।